ଦଶହରାକୁ ଫିକା କରିପାରେ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଆଜି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଏଥିସହ ବଜ୍ରପାତ ସହ ବର୍ଷା ନେଇ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଆସନ୍ତାକାଲି ଲଘୁଚାପର ପ୍ରଭାବ ସର୍ବାଧିକ ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। କବିତା ସ୍ୱାଇଁ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। କବିତା, ବର୍ଷାକୁ ନେଇ କ'ଣ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ? ହଁ ଦେଖନ୍ତୁ ଅପୂର୍ବ, ଯଦି କହିବା ଗତକାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଛି ଗୋଟେ ଲଘୁଚାପ, ଯାହା ବର୍ତ୍ତମାନ କେନ୍ଦ୍ରୀୟ ବଙ୍ଗୋପସାଗରର ଉତ୍ତର ଅଞ୍ଚଳରେ ସକ୍ରିୟ ରହିଛି। ଏହା ସହ ଗୋଟିଏ ଘୂର୍ଣ୍ଣିବଳୟ ମଧ୍ୟ ଜଡିତ ରହିଛି, ଯାହା ସମୁଦ୍ର ପତନ ଠାରୁ 5.8 କିଲୋମିଟର ଯାଏ ସକ୍ରିୟ ରହିଛି ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଦକ୍ଷିଣ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳରେ ପହଞ୍ଚିବାର ଯାହା ସୂଚନା ଦେଇଛି ପାଣିପାଗ ବିଭାଗ। ଏହା ସହ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି ତାହାର ପ୍ରଭାବ ଓଡ଼ିଶା ଉପରେ ଦେଖିବାକୁ ମିଳିବ 16 ତାରିଖ ଆଡକୁ, ଯାହାକି ଓଡ଼ିଶା ସେଥିପାଇଁ ଓଡ଼ିଶାର 19 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ଏବଂ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଥିବା ବେଳେ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଗତକାଲି ଯେମିତି 19 ଜିଲ୍ଲାକୁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା, ଆଜି ସେହିଭଳି ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ସତର୍କ କରିଛି ପାଣିପାଗ ବିଭାଗ। ଏହା ସହ ଗୋଟେ ଯୋଉ ଆସୁଥିଲା ବାତ୍ୟାର ପ୍ରଶ୍ନ ଉଠୁଥିଲା, ବାତ୍ୟା ହେବ କି ନାହିଁ, ଏଇ ଲଘୁଚାପ ବାତ୍ୟାର ରୂପ ନେବ ନା ନାହିଁ, ଯଦି ରୂପ ନେବ କେଉଁଠି ଲ୍ୟାଣ୍ଡଫଲ୍ କରିବ, ଏଇ ଯୋଉ ପ୍ରଶ୍ନ ଉଠୁଥିଲା ତାର ଏଇ ପ୍ରଶ୍ନ ଉପରେ ବ୍ରେକ୍ ଲାଗିଛି ଆମେ କହିପାରିବା, କାହିଁକି ନା କାଲି IMD DC ମଧ୍ୟ ସ୍ପଷ୍ଟ କରିଛନ୍ତି କି ଏଇ ଯୋଉ ଲଘୁଚାପ ସୃଷ୍ଟି ହୋଇଛି ତାହା ବାତ୍ୟାର ରୂପ ନେବ ନାହିଁ, କେବଳ ଲଘୁଚାପ ହେବ, ବର୍ଷା ପରିମାଣ ବଢିବ ବା ବର୍ଷା ବଢିବ ବୋଲି ଯାହା କୁହାଯାଉଛି। ଏବଂ ଯଦି କହିବା କି ମତ୍ସ୍ୟଜୀବୀ ମାନେ ଯୋଉମାନଙ୍କ ପାଇଁ ସମୁଦ୍ର ବର୍ତ୍ତମାନ ବାରଣ କରାଯାଇଛି, ସମୁଦ୍ରଜୀବ ମନା। ଓକେ, ବହୁତ ବହୁତ ଧନ୍ୟବାଦ କବିତା ସ୍ୱାଇଁ। ଆମ ପ୍ରତିନିଧି ଅପଡେଟ୍ ଦେଉଥିଲେ ଯେ ଲଘୁଚାପର ପ୍ରଭାବରେ ଆଜି ଓ ଆସନ୍ତାକାଲି ଉପକୂଳ ଓଡ଼ିଶା ତତ୍ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛିଟା ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ 19 ଜିଲ୍ଲା ପାଇଁ। ଏଥିପାଇଁ 19 ଜିଲ୍ଲା ପ୍ରତି ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।